नमस्कार प्राइम डिबेट को स्वागत करुछु अविनाश। लघुचाप प्रभाव रे सारा राज्य रे पाग कोहला किंतु राजनीति होची गरम कथा इति पई जेते बेले आज पाइप गैस एवं पानी जल पाइप प्रकल्प शुभारंभ होई एवं उभय उभय को टक्कर देछंती राजनीति सरगरम होई। नवीन पटनायक पानी जल प्रकल्प उद्घाटन करिछंती एवं अनेक कार्यक्रम शिलान्यास होई एवं एपटे केन्द्रमंत्री धर्मेन्द्र प्रधान पाइप गैस जहाँ पीएनजी कहुच्छ तार शुभ उद्घाटन कर भुवनेश्वर एवं आकु नहीं राजनीतिक बयानबाजी आगो को बढ़ी एवं मिछुआ राधुआर कथा एटी आसी पर मुहूर्त में विजु जनता दल पक्ष सांबादिक सम्मेलन तार काउंटर रखी किसी समय पर भारतीय जनता पार्टी ए पूरा दिन को जब देखा प्रेसमिट्र कथा को देखा और प्रकल्प उद्घाटन कथा को देखा ए पूरा कथा को नहीं आज राजनीति सरगरम रही पाइप गैस एवं पाइप पानी गोटे युद्ध स्थिति में ठिया होती है उभय उभय को टक्कर देते प्रसंग में रही आज प्राइम डिबेट पाइप गैस बनाम पाइप पानी। बीजेपी रो गैस बीजेडी रो पानी भुवनेश्वर केन्द्रमंत्री धर्मेन्द्र प्रधान पीएनजी प्रकल्पर शुभारंभ करथिबा बेले कटकरे पाइप पानी प्रकल्पर उद्घाटन करिछंती मुख्यमंत्री। पीएनजी जोगाण कार्यक्रम रे मुख्यमंत्री को उपरे बर्षिछंती धर्मेन्द्र। राज्य रे पाइप जोगे गैस जोगाण आरंभ होइथिबा बेले कटकवासी को शुद्ध जल जोगाई पारिलेनि नवीन। चेला चामुंडा को धरी कटक को बाहास्फोट मारिबा को जाइथिबा कहिछंती धर्मेन्द्र। कटक रे शुद्ध पानी जल प्रकल्प पई सरकारक बजेट अछि कि बोली प्रश्न करिछंती केन्द्रमंत्री। नवीन पटनायक केन्द्रर टंकारे प्रकल्प करि परघर तियणरे अतिथि चर्चा करुछंती बोली कहिछंती धर्मेन्द्र। 17 वर्षर मुख्यमंत्रीत्व परे बे कटक सहरे आपण 17 वर्ष शासन दायित्व नबा परे बे मुंदिए शुद्ध पानी दै पाउ नहंती आज आपण बाहास्फोट मारिबा पई जाइथिनि चेला चामुंडा धरिके जे मो ओडिसा सहरांचल पानी बनाइ। पीएनजी व्यवस्था को स्वागत करिछि बीजेडी तबे 2020 पूर्वरु कार्यक्रम संपूर्ण हेबो नाही बोली कहिछि दल। पीएनजी ने 2009 रे केन्द्र को मुख्यमंत्री चिट्ठी लेखिथिले। धमरा रे गैस टर्मिनल पई 2012 रे गेल वेटकल मध्ये रे आलोचना होइथिला एवं 2016 अक्टोबर रे पीएनजी प्रकल्प को मंजूरी मिलिथिला। राज्य सरकार सबु सहरांचल को पानीय जल देबा को जाउछन्ती हेले केन्द्र 1% रु कम लोकन को गैस देछि। केवल गोटे पब्लिक सेक्टर कंपनी कर्मचारी को गैस दि जाए किंतु साधारण लोक नुहे बोली बीजेडी कहिछि। हेले बीजेडी रो अभियोग को काउंटर करिछि बीजेपी। प्रिय मुख्यमंत्री माननीय प्रधानमंत्री को कटक भुवनेश्वर सहर रे गैस पाइप जोगे गैस जोगाइबाई माननीय प्रधानमंत्री को 3/10/2009 एक पत्र लिखते देरी रहू बर जदि ओडिशा स्वार्थपाई आप आगे आज्ञा धन्यवाद किंतु कम से कम ओडिशा रा जनसाधारण को सतर रखत अंधार रखतु ना किंतु जो गैस कार्यक्रम सारा ओडिशा केते परसेंट लोक उपकृत हे 1% भी नुहे 0.0025% की केते लोक उपकृत हे। राज्य सरकार जमी आज जोगे दिंतु जो कलोनी कहे का सका दिहा माननीय मंत्री धर्मेन्द्र प्रधान आदि कही जमी नदवा कारण गोटे जगार प्रोजेक्ट प्राइलट प्रकल्प हिसाब से करके देखाला इन्हें देखा सतमास भितर जमी घोषणार 7 मास पर जोगे दिगला सेमती 7 मास पर भुवनेश्वर सब जगह जोगे दि जापर सरकार जगह दिं लोक निकटतर होगा उद्यम करुछंती सबु दल एक क्रम गैस और पानी को नहीं बीजेपी बीजेडी मध्य टणाटणी राजनीति को सरगरम कर कटकु। अजय दास भुवनेश्वर विकास महांती प्रवीर प्रधान मलय महांती। ए प्रसंगे आलोचना करवा आलोचना आम सहित अच्छा सुक्त गोलक महापात्र बीजेपी मुखपात्र आम सहित वरिष्ठ सांबादिक रवि दास अच्छा मैडम सुरोचना दास बीजेडी मुखपात्र अच्छा प्रथम सुक्त रवि दास को निकट को आसा चाहिए। सुक्त दास प्रकृत में इटि सत्या किए और मिछुआ राधुआ किए यहाँ नहीं जो राजनीति सरगर्म हो दिन तमाम यहाँ नहीं प्रेसमिट्र युद्ध लगी निकटू सारा ओडिशा जानकारी चाहिए प्रकृत में सत्या किए और मिछुआ राधुआ किए ये पूरा प्रसंग को नहीं जब पा कथ कह पाइप गैस कथ कह देखु दीटाक जिन दीदी अलग अलग भारे देखा उचित कहीं जहाँ से कहले गोटे गैस
ଅପେକ୍ଷା ପିଇବା ପାଣିଟା ନିଶ୍ଚିତ ଭାବରେ ଗୋଟେ ଅତି ଆବଶ୍ୟକ ଜିନିଷ, ଯେଉଁଟାର ଦାୟିତ୍ୱ ହେଉଛି ରାଜ୍ୟ ସରକାର। ରାଜ୍ୟରେ ଗୋଟା ବହୁତ ଅଞ୍ଚଳରେ, ବହୁତ ସହରାଞ୍ଚଳରେ, ଗ୍ରାମାଞ୍ଚଳ କଥା ଛାଡ଼ନ୍ତୁ, ସହରାଞ୍ଚଳରେ ଏବେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ଅନେକ ଲୋକଙ୍କୁ ଏବେ ମଧ୍ୟ ଉପଲବ୍ଧ ନୁହେଁ। ବିଶାଳ ବସ୍ତି ଅଞ୍ଚଳରେ ଅନ୍ୟାନ୍ୟ ଲୋକରେ ପାଇ ପାଣି, ବିଶୁଦ୍ଧ ପାନୀୟ ଜଳ ପାଇବାର ହକ୍, ପାଇବାର ଅଧିକାର ଅଛି। ଏବଂ ଯେଉଁ କଥା ସିଏ ବର୍ତ୍ତମାନ କରୁଛନ୍ତି ଆଜ୍ଞା ରାଜ୍ୟ ସରକାର, ଏଥିପାଇଁ ମଧ୍ୟ କେବେ ମଧ୍ୟ ପାଇ ପାଣି ପାଇଁ, ବିଶୁଦ୍ଧ ପାଣି ପାଇଁ ଅର୍ଥର କେବେ ଅଭାବ ନଥିଲା ଆଜ୍ଞା କେନ୍ଦ୍ର ସରକାରଙ୍କର। ସେଥିପାଇଁ ସବୁବେଳେ ବରାଦ ଅଛି, ରାଜ୍ୟ ସରକାର ବରାଦ ଅଛି। ମୁଁ ଭାବୁଛି ଅନେକ ଜାଗାରେ ଆମେ କରିକି କାମ ଠିକ୍ ସମୟରେ କରିପାରୁନୁ। ଆଚ୍ଛା, ଏଇଟା ଯଥାର୍ଥରେ ପ୍ରଶ୍ନ କରିବା କଥା, ଏଇ ଯେଉଁ କାର୍ଯ୍ୟଟି ହେଉଛି କେବେ ସରିବ, କାହିଁକି ଦିଆଯାଇନି, ଏ ପ୍ରଶ୍ନ କରାଯାଇପାରିବ। କିନ୍ତୁ ଗ୍ୟାସ୍ ଦୌଡ଼ିବ, ପାଇପ୍ ଯୋଗେ ଗ୍ୟାସ୍ ଯୋଗାଇ ଦିଆଯିବ ଆଜ୍ଞା, ଇଏ ଗୋଟିଏ ନୂଆ ପ୍ରକଳ୍ପ ବାହାରେ ହେଉଛି। ଏଇଟା ବିସ୍ତୃତ ଭାବରେ ଯେଉଁମାନେ ଏଥିରେ ସହରାଞ୍ଚଳ ବିଶେଷ ଭାବରେ ଉପକୃତ ହେବ, କିନ୍ତୁ ସହରାଞ୍ଚଳରେ ଓଡ଼ିଶାରେ ଗୋଟେ ଏଇଟା ନାଲକୋ ନଗରୀରେ ହେଇଛି, ଏଇଟା ହୁଏତ ସାଧାରଣ ଲୋକ ୟାକୁ ହଠାତ୍ ଉପଲବ୍ଧି କରିପାରିବେ ନାହିଁ। ସମସ୍ତ ଭୁବନେଶ୍ୱର କଟକକୁ ଯିବ, 13 ଜିଲ୍ଲାକୁ ଯିବ, ଏଇଟା ଯେଉଁ କ୍ରମରେ ହେବା କଥା। ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଏଠି ମନ୍ତ୍ରୀ ଅଛନ୍ତି, ଆମେ କ'ଣ ଆଶା କରୁଛୁ, ସମସ୍ତେ ଆଶା କରୁଛନ୍ତି, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଅଛନ୍ତି ଏବଂ ପାଇପ୍ରେ ଗ୍ୟାସ୍ ପାଇବେ, ଇନ୍ଧନ ଗ୍ୟାସ୍ ଲୋକ ପାଇବେ, ଏ ବ୍ୟବସ୍ଥା ଓଡ଼ିଶାରେ ତ୍ୱରାନ୍ୱିତ। କିନ୍ତୁ ସାର୍, ରାଜନୀତି ହେଉଛି କାର୍ଯ୍ୟକ୍ରମକୁ ନେଇ। 2009 କହୁଛନ୍ତି ଯେ ବିଜେଡ଼ି ଯାହା କହୁଛି, ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ କେନ୍ଦ୍ରକୁ, ଏବଂ 2012 ଗେଲ୍ ଏବଂ ଇଡ଼କଲ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଯାହା ଆଜି ଫଳସ୍ୱରୂପ ହେଉଛି। କିନ୍ତୁ ଏ କଥା ବିଜୁ ଜନତା ଦଳ ଟାର୍ଗେଟ୍ କରିଛି ନାଇଁ, ବିଜୁ ଜନତା ଦଳ ଟାର୍ଗେଟ୍ କରିପାରିବ। ମୋର କଥା ହେଉଛି ଯେଉଁ କଥା ସେ କହିଲେ, ଯେ କଥା ହେଉଛି ଏଇ କାର୍ଯ୍ୟକ୍ରମଟି ସହରାଞ୍ଚଳରେ ନେବା ପାଇଁ 2009 ଲେଖିଥିଲେ, ଏବଂ କ'ଣ ପାଇଁ ଆବଶ୍ୟକତା, ରାଜ୍ୟ ସରକାର କ'ଣ ଦେଇପାରେ, ଯେମିତି ଆଜି ଦେଖନ୍ତୁ ନାଲକୋରେ କେମିତି ହେଲା, ବିକଜ ନାଲକୋରେ, ନାଲକୋ ଯେହେତୁ ଯେଉଁଟା ପର୍ବି ସେକ୍ଟର ଅଣ୍ଡର କେନ୍ଦ୍ର ସରକାରଙ୍କ ଅଣ୍ଡରଟେକିଂ, ଏ ମଧ୍ୟ କେନ୍ଦ୍ର ସରକାରଙ୍କର ଏମ୍ଓ ହେଇକି ହେଲା। ଏ ବାହାରେ ଭୁବନେଶ୍ୱରରେ ଆପଣ ଜାଣିଛନ୍ତି କେତେକ ବିଲ୍ଡର୍ସ ମଧ୍ୟ, ପ୍ରାଇଭେଟ୍ ବିଲ୍ଡର୍ସ ମଧ୍ୟ ଏଇ ଗ୍ୟାସ୍ ବ୍ୟବସ୍ଥା ମଧ୍ୟ ତାଙ୍କର କରୁଛନ୍ତି ପାଇପ୍ ଯୋଗେ, ସେସବୁ ବିଲ୍ଡର। କିନ୍ତୁ ସାର୍, କଥା ହେଉଛି ଯେ କଥା ହେଉଛି ପୁରା ସହରକୁ ଯଦି ନ ଦିଆଗଲା, ପୁରା ସହରବାସୀ ଯଦି ସୁବିଧା ନ ପାଇଲେ, କେତେବେଳେ ଲୋକ ସହରବାସୀ ପାଇବେ, ସହରବାସୀ ପାଇବେ କ'ଣ ଦରକାର, କ'ଣ କ'ଣ ସୁବିଧା ଦରକାର ଏବଂ କେବେ ଦିଆ ହେଇପାରିବ। କିନ୍ତୁ ସାର୍, ଗୋଟେ କଥା ହେଉଛି ଯେ ଯେଉଁ ସମୟରେ ଦୁଇଟି ଉଦ୍ଘାଟନ ହେଉଛି, ଗୋଟେ ସମୟରେ ପାଣି ପାଇପ୍, ଗୋଟେ ସମୟରେ ପାଇପ୍ ଗ୍ୟାସ୍, ଏବଂ ଟାଇମ୍ ହେଉଛି ସେମ୍, ଏଠି ସମସ୍ତଙ୍କ ଭିତରେ ପ୍ରତିଯୋଗିତା ରହିବା ଠିକ୍ କଥା, ଭଲ କଥା, କିନ୍ତୁ ଯେଉଁ କଣ୍ଟ୍ରୋଭର୍ସି ରହୁଛି, ଏ କଥା କାହିଁକି ଆସୁଛି ପ୍ରକୃତରେ? ଏ ଯାହା କରାଯାଉଛି, ଯିଏ ଯାହା କହୁନା କାହିଁକି, ଏ 2019 ନିର୍ବାଚନ ପରିପ୍ରେକ୍ଷୀରେ, 2019 ପୂର୍ବରୁ, ତା ପୂର୍ବରୁ ଅର୍ବାନ ଇଲେକ୍ସନ୍ ହେବ ଓଡ଼ିଶାରେ, ଯାହାକୁ ବିଜେପୁରକୁ ସେମିଫାଇନାଲ୍ କହୁଛନ୍ତି। ପ୍ରକୃତରେ ଯେଉଁଟା ବିଜେପୁର ବାଦ ଯଦି କେଉଁଟା ପ୍ରକୃତରେ ସେମିଫାଇନାଲ୍ ଭାବରେ କାମ କରିବ, ସିଏ ହେଉଛି ଅର୍ବାନ ପୋଲ୍ ଆଜ୍ଞା। ଏବଂ ଅର୍ବାନ ପୋଲ୍ ଦୃଷ୍ଟିରୁ ଆଜି ବିଶୁଦ୍ଧ ପାଇପାରୁନି, ମାନେ ସେଇ ଦୃଷ୍ଟିରୁ। କିନ୍ତୁ ଗୋଟାଏ ସମୟରେ କରିବା କ'ଣ, ଏ ଯେଉଁ ରାଜନୈତିକ ପ୍ରତିଯୋଗିତା ଚାଲିଛି, ଏବଂ 2019 ଲକ୍ଷ୍ୟ କରି, ଏବଂ 2019 ଲକ୍ଷ୍ୟ କରି ହେଉଛି, ଏବଂ ଯେହେତୁ ବିଜେପି ଯେଉଁଟା ରାଜ୍ୟରେ ଗୋଟାଏ ସରକାରଙ୍କୁ ଚ୍ୟାଲେଞ୍ଜ କରିବା ଅବସ୍ଥାରେ କଥା କହିଛି, 120+ କଥା କହୁଛି, ଏବଂ ଆଗକୁ ଆସିବାକୁ ଚେଷ୍ଟା କରୁଛି, ଏବଂ ସେହି ସମୟରେ ନ୍ୟାଚୁରାଲି ଯେ ବିଜେପିର, ବିଜେଡ଼ିର ଏକମାତ୍ର ଉଦ୍ୟମ ହେଲା, ଯିଏକି 17 ହେଲା କ୍ଷମତାରେ ଅଛନ୍ତି, ପୁଣି ରହିବାର ପରିକଳ୍ପନା ବି ଅଛି, ଏବଂ ସେମାନଙ୍କର ହେଲା ଯେ ବିଜେପିର ଏଇ କାର୍ଯ୍ୟକ୍ରମକୁ ବା ଯାହାକୁ ଗୋଟେ ଲୋକଙ୍କ ଭିତରେ ଧାରଣା ବା ଦେବାକୁ ପଡ଼ିବ, ଯେ ବିଜେପି ନୁହଁ ବା କେନ୍ଦ୍ର ସରକାର ନୁହେଁ, ରାଜ୍ୟ ସରକାର ନବୀନ ପଟ୍ଟନାୟକ ହିଁ ଯାହା ସେମାନଙ୍କ ପାଇଁ କରିପାରିବେ। ମ୍ୟାଡ଼ାମ ସୁଲୋଚନା ଦାସ, କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେତେବେଳେ ଆଗକୁ ୟୁଏଲ୍ବି ପୋଲ୍ ରହୁଛି, ବର୍ତ୍ତମାନ ସମୟରେ ପିଇବା ପାଣିର କଥା ମନେ ପଡ଼ୁଛି, ଏବଂ ବସ୍ତି ବାସିନ୍ଦା, ସହରାଞ୍ଚଳ ବାସିନ୍ଦା ଏତେ ଦିନ ଧରି ବିଶୁଦ୍ଧ ପାନୀୟ ଜଳ ପାଉନଥିଲେ, ପରବର୍ତ୍ତୀ ସମୟରେ ପାଇବେ, ପ୍ରତିଶ୍ରୁତିର କଥା ଆସୁଛି, ପୁଣି ପ୍ରକଳ୍ପର କଥା ଆସୁଛି, ଉଦ୍ଘାଟନର କଥା ଆସୁଛି, ଏ ପୁରା ଘଟଣାକୁ ଦେଖିଲେ କେଉଁଠି ନା କେଉଁଠି ଲାଗୁନି କି ଯେ ନିର୍ବାଚନୀ ଗନ୍ଧ ଅଛି, ଏବଂ ଗୋଟିଏ ପରେ ଗୋଟିଏ ଯେମିତି ବୋଝ ଦିଆ ଅଛି ଯେ ବିଜେପି ଗୋଟେ କରୁଛି ଆମେ ଗୋଟେ କରିବୁ, ଆମେ ଗୋଟେ କଲେ ବିଜେପି ଗୋଟେ କରିବୁ, ଏଇଭଳି ଗୋଟେ ଘଟଣା ଆସୁଛି। ଅବିନାଶ ବାବୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ପିଇବା ପାଣି ଭଳି ଗୋଟେ ଅତ୍ୟନ୍ତ ଅପରିହାର୍ଯ୍ୟ ଜିନିଷକୁ ନେଇକି ରାଜନୀତି କରାଯାଇଛି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ପିଇବା ପାଣି ଜୀବନ ପାଇଁ ଦରକାର, ଆପଣଙ୍କର ଯେଉଁ ପାଇପ୍ ଗ୍ୟାସ୍ ହେଉଛି ଜୀବନଟାକୁ ସରସ ସୁନ୍ଦର କରିବା ପାଇଁ ଦରକାର। ମୁଁ ଦୁଇଟା ଜିନିଷକୁ ଜମା ଆପଣ ଯୋଡ଼ି ଦିଅନ୍ତୁନି। ପ୍ରଥମ କଥା, ଆପଣ ଯେଉଁ ପିଇବା ପାଣି କଥା କହିଲେ, ରବି ଭାଇ କହିଲେ ଏବେ ତାଙ୍କର ଯେଉଁ ନିର୍ବାଚନକୁ ଆଖି ଆଗରେ ରଖି, ଏଇଟା ଭୁଲ ତଥ୍ୟ। 41 ଲକ୍ଷ ଲୋକଙ୍କୁ ଅଲରେଡ଼ି ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି, ଯେଉଁଠି ଯେଉଁଠି ମାନେ ପାଇପ୍ ଯୋଗେ ଯାଇପାରୁନି, ଅଲଗା ବ୍ୟବସ୍ଥା ହେଇଛି, ସେଠି ପାଇପ୍ ଯୋଗେ କରାଯାଉଛି, ଏଥିରେ ସେ ଅନଗୋଇଂ ପ୍ରୋସେସ୍। ନାଇଁ, ମୁଁ ଆପଣଙ୍କୁ କହୁଛି, ଆପଣ ଯେତେବେଳେ କମ୍ପେୟାର କଲେ ଗ୍ୟାସ୍ କଥା, ଗ୍ୟାସ୍ ପାଇଁ
ମୁଁ ତ ପ୍ରଥମେ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ ଯେ PNG ଓଡ଼ିଶାରେ ଆରମ୍ଭ ହୋଇଛି। ଏଇଟା ଓଡ଼ିଶାରେ ପ୍ରଥମ କଥା ନୁହେଁ କି ଏଇଟା ଏଇ ଯେଉଁ ସରକାର ଆସିଲା ଭିତରେ ହୋଇଛି ସେ କଥା ନୁହେଁ, ଇଏ UPA ସରକାର ସମୟରୁ ହୋଇଛି, ଅଲଗା ରାଜ୍ୟରେ ନା ଅଲଗା ଷ୍ଟେଟରେ ହୋଇଛି ଆଉ ଅଲଗା ସିଟି ଗୁଡ଼ିକରେ ହୋଇଛି। ଆପଣ ଯଦି ଦେଖିବେ କହିଦିଅନ୍ତି, ସେ ଯେଉଁ କ୍ରେଡିଟ୍ ନେବାକୁ ଚାହୁଁଛନ୍ତି ଆମର ପ୍ରଶ୍ନ ସେଇଠି ଉଠୁଛି, ଇଏ ପରିକଳ୍ପନା ତାଙ୍କର ନୁହେଁ। 2009 କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲ ମନ୍ତ୍ରୀ ନଥିଲେ କି ପେଟ୍ରୋଲ ବିଭାଗରେ ନଥିଲେ, ନାଇଁ ଶୁଣନ୍ତୁ 2009 ଇଏ ହେଉଛି ଚିଠି। ଏଥିରେ ଯେତେବେଳେ ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟର ଗୋଟେ ଛୋଟିଆ ଜିନିଷ ହେଉଛି ପାଇପ୍ ଯୋଗେ ଯେଉଁ PNG ଡିଷ୍ଟ୍ରିବ୍ୟୁସନ୍ ହେବ 7 ସିଟିକୁ ହେବ, ଇଏ ପ୍ରୋଜେକ୍ଟ ଆଜିର ନୁହେଁ, ଇଏ ପ୍ରୋଜେକ୍ଟ 2009 CM ଯେତେବେଳେ ହେଇଥିଲା ଆପଣଙ୍କର ଜଗଦୀଶପୁର ହଳଦିଆ ଆଉ ବୋକାରୋ ଧାମରା ଯେଉଁ ଗ୍ୟାସ୍ ପାଇପ୍ଲାଇନ୍ କଥା ହେଇଥିଲା ସେତେବେଳେ ଏ ପ୍ରୋଜେକ୍ଟ, ଏଇଟା ହେଉଛି 5176 କୋଟି ଟଙ୍କାର ପ୍ରୋଜେକ୍ଟ ସେତେବେଳେ ହେଇଥିଲା। ତାପରେ 2012 ଇଡ଼କୋ ସାଙ୍ଗରେ ତାଙ୍କର IOCL ଆଉ ତୈଳ ବିଭାଗର ଗୋଟେ MOU ଜମା ନୁହେଁ, ସିଏ ଯେଉଁ ନିଜେ କହୁଛନ୍ତି ଆମେ ସବୁ କରିଦେଲୁ ସେଇଥିପାଇଁ କୁହାହଉଛି, ଇଏ କଥା ତାଙ୍କର ନୁହେଁ, ଇଏ କଥା ଏ ସ୍ୱପ୍ନ ରାଜ୍ୟବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇଥିଲେ 2009 ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ କାମ ହେଉଛି କେନ୍ଦ୍ର ସରକାରଙ୍କର ଡିଲେ ଯୋଗୁଁ ଏଇଟା ହେଇଥିଲା, ଡିଲେ ହେଇଛି କିନ୍ତୁ ବିଳମ୍ବ ହେଲେ ମଧ୍ୟ ଆଜି ହେଇଛି, ଆମେ ତ ସେଥିପାଇଁ ଧନ୍ୟବାଦ ଦେଉଛୁ। କିନ୍ତୁ ତାଙ୍କର ଯେଉଁ ଉଚ୍ଚାରଣ ଆଚରଣରେ ଯେଉଁଭଳି ଭାବରେ ଶାଳୀନତା ରହୁନି, ଯେଉଁଭଳି ଭାବରେ ସେ କଥା କହୁଛନ୍ତି ସେଇଟାକୁ ନେଇକି ଯେମିତି କ୍ରେଡିଟ୍ ତାଙ୍କର, ସିଏ ଯେମିତି ତାଙ୍କ ଘରୁ ପଇସା ଆଣିକି ଖର୍ଚ୍ଚ କରି କରୁଛନ୍ତି, ଯଦି ଏତେ ଦରଦ ଓଡ଼ିଶାବାସୀଙ୍କ ପାଇଁ କାହିଁକି ହେଇନି? ଏ କଥା ଯେଉଁ କହୁଛନ୍ତି ଯେ ସରିଯିବ ଏବେ ହେଇ କରିଦେବୁ କଟକ ଭୁବନେଶ୍ୱରରେ, ଆପଣ ଜାଣି ରଖିବା ଦରକାର ଏ ପ୍ରୋଜେକ୍ଟର 4 ଫେଜ୍ ଅଛି, ପ୍ରତି ଫେଜ୍ର ପଇସା ଅଲଗା ଅଲଗା। 2016-17 900 କୋଟି, 2017-18 1300 କୋଟି ଆଉ 2018 ରାଜ୍ୟ ସରକାର କରେଇ ଦଉନାହାନ୍ତି, ରାଜ୍ୟ ଥାର୍ଡ ଫ୍ଲୋର ରୁ ପ୍ରେସର ପଡୁଛି, କୋଉଠି ଜାଗା ଦଉନାହାନ୍ତି, ଇଏ ଯୋଉ ମିଛ ତଥ୍ୟ ଯୋଉ ମିଛ ସୌଦାଗର ଆଉ କେବେ କେତେ ଦିନ ପର୍ଯ୍ୟନ୍ତ ସତ କହୁଛି ଏବଂ ଲୋକମାନେ କେମିତି କ୍ଲିୟର ହେବେ ଯେ ପ୍ରକୃତରେ କିଏ ସତ କହୁଛି, କିଏ ଆମ ପାଇଁ ଚିନ୍ତା କରୁଛି? ଗୋଟେ ମାଇଲେଜର ଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଛି ସମସ୍ତେ ଏଥିରେ ଲାଗି ପଡିଛନ୍ତି କି ବୋଥ ବିଜେଡି ଏବଂ ବିଜେପି? ଦେଖନ୍ତୁ ଅବିନାଶ ବାବୁ, 2009 ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, ତାପରେ ବସିଗଲେ କାହିଁକି? 2014 ପର୍ଯ୍ୟନ୍ତ ସରକାର ଥିଲା, ତା ଭିତରେ କାର୍ଯ୍ୟାନ୍ୱୟନ କରେଇଲେନି ନା, ସେଥିପାଇଁ ତ ଧନ୍ୟବାଦ ଦେଉଛନ୍ତି ଆପଣ କରିଛନ୍ତି ନା। ନାଇଁ ଶୁଣନ୍ତୁ, ଧନ୍ୟବାଦ ଏଥିରେ ଧନ୍ୟବାଦ ଦବା ନ ଦବା ବିଲକୁଲ ପ୍ରଶ୍ନ, ଏଠି ପ୍ରଶ୍ନ କେଉଁଠି ଆସିଛି? ଯେତେବେଳେ 7 ତଳେ ଏ ପ୍ରୋଜେକ୍ଟର ଲଞ୍ଚିଂ ହେଲା ଆପଣଙ୍କର ବରମୁଣ୍ଡା ପଡ଼ିଆରେ, ବିଜୁ ଜନତା ଦଳର ସାଂସଦମାନେ ସମସ୍ତେ ଥିଲେ ସେ ଜାଗାରେ, ନାଲକୋ ସାଙ୍ଗରେ MOU ସାଇନ୍ କଲାବେଳେ ମନ୍ତ୍ରୀ କହିଲେ ଯେ ରାଜ୍ୟ ସରକାର ଯେତେ ଶୀଘ୍ର, ସେ 7 ତଳର ଘଟଣା ମନେ ପକାଉଛି ଆପଣଙ୍କୁ, ଯଦି ଭିଜୁଆଲ ଥିବ ଆପଣ ଦେଖେଇବେ, ରାଜ୍ୟ ସରକାର ଯେତେ ଶୀଘ୍ର ଦେବେ ଆମେ କଟକ ଭୁବନେଶ୍ୱର ପାଇପ୍ଲାଇନ୍ ପୁରାପୁରି ସମ୍ପୂର୍ଣ୍ଣ କରିବୁ 19 ଭିତରେ, ଏକଥା ସ୍ପଷ୍ଟ ଭାବରେ କହିଥିଲେ। ଏବଂ ଦ୍ୱିତୀୟ କଥା ଆପଣ ମନେ ପକାଇ ଦେଉଛି, ଯେଉଁଦିନ IOCL ବିବାଦ ତୁଟିଲା ଆପଣଙ୍କର ଦିଲ୍ଲୀରେ ବସିକି ତୁଟିଲା ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ସେଦିନ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଏକଥା କହିଥିଲେ ଯେ ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ କହିଛି ତୁରନ୍ତ ଜାଗା ଯୋଗାଇ ଦେଲେ ପାଇପ୍ଲାଇନ୍ ବିଛେଇବା କାର୍ଯ୍ୟ ଆରମ୍ଭ ହେବ। ଆଜି ପର୍ଯ୍ୟନ୍ତ ସେ କଥା ହେଲା ନାହିଁ, ଯାହା ଆଜିର ମିଟିଂରେ ମାନ୍ୟବର ମନ୍ତ୍ରୀ ନିଜେ କହିଲେ ଏବଂ ଯୋଉ କଥା କହିଲେ ଯେ ଗୋଟେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ରାଷ୍ଟ୍ରାୟତ୍ତକୁ ଜାଗାଟିଏ ଦେଲା, ଆଜି ଦେଖନ୍ତୁ ଆଉ 2 ଜାଗା ଦେଇଛନ୍ତି, ତାଙ୍କ ନାଁ ବି ଆସିଲାଣି, ଆଉ ଜୀବନ ବୀମା କମ୍ପାନୀ ଜାଗା ଦେଲା, ଆଉ ଜଣେ ଜାଗା ଦେଲା। ରାଜ୍ୟ ସରକାର ଯେତେ ଶୀଘ୍ର ଜାଗା ଦେବେ ସେତେ ଶୀଘ୍ର କାମ କମ୍ପ୍ଲିଟ୍ ହେବ। ରାଜ୍ୟ ସରକାର ଜାଗା କାହିଁକି ଦେଉନାହାନ୍ତି? ଏଇଥିପାଇଁ ଦେଉନାହାନ୍ତି, ଯେଉଁ କଥା ଏଠି ଆମର କଥା ଉଠିଲା ଶ୍ରେୟ ନେଇଯିବେ, ଶ୍ରେୟ କ'ଣ ନେବେ? ସବୁ ଘରକୁ ଯୋଗାଇ ଦିଆଯିବ। ଏବଂ ଯେଉଁ କଥା କହୁଛନ୍ତି କିନ୍ତୁ ପ୍ରକୃତରେ ସେଇ ଶ୍ରେୟ ପାଇଁ କଣ୍ଟ୍ରୋଭର୍ସି, ବିଲକୁଲ ଶ୍ରେୟ ନାହିଁ ଆଜ୍ଞା। ଏଠି କଥା ହେଉଛି, ଦେଖନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଶ୍ରେୟ ନେବାର ହୋଇଥିଲେ 2,00,000 ଗ୍ୟାସ୍ କନେକ୍ସନ ଓଡ଼ିଶାରେ ଥିଲା, ବର୍ତ୍ତମାନ 72,00,000 କନେକ୍ସନ ହେଇଛି, 17,00,000 ବର୍ତ୍ତମାନ ଗରିବ ମାଆମାନଙ୍କୁ ଯୋଗାଇ ଦିଆଯାଇଛି। ଶ୍ରେୟ ଏଥିରେ କ'ଣ ନେବାର ଅଛି? ଲୋକଙ୍କ ପାଖରେ କାମ ପହଞ୍ଚେଇବାର ଅଛି। କିନ୍ତୁ କଥା ହେଉଛି, ଧର୍ମେନ୍ଦ୍ର ପ୍ରଧାନ ଭଳି ଜଣେ ମନ୍ତ୍ରୀ ଯିଏକି କାମଟା ଯେଉଁ କାମ ପଡ଼ିକି ଥିଲା, ଆପଣ ସେବା ନିଜେ କହିଲେ 9 ଲେଖିଥିଲୁ, ଆପଣ 12 ଆପଣ ମିଟିଂ କରିଥିଲେ, କାମ କାହିଁକି ହେଉନଥିଲା? ସାଂସଦ ବି ଧନ୍ୟବାଦ ଦେଲେ, ଶୁଣନ୍ତୁ କାମ କାହିଁକି ହେଉନଥିଲା? ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଲା ପରେ ଓଡ଼ିଶାର କିଭଳି ଭାବରେ ବିକାଶ ହେଇପାରିବ ସେଥିପାଇଁ ସେ ଚିନ୍ତା କରିଛନ୍ତି। କିନ୍ତୁ କଥା ହେଉଛି ତାକୁ ନେଇକି, ଏବଂ ଆଉ ଯୋଉ କଥାଟି ଉଲ୍ଲେଖ ସେମାନେ କରୁଛନ୍ତି ଅଲଗା ପ୍ରୋଜେକ୍ଟ,
ପାରାଦୀପରୁ ଯୋଉ ପାଇପ୍ ଲାଇନ୍ ବାହାରିବ ସେ ଅନୁଗୁଳ ଦେଇକରି ସେପଟ ଦେଇକି ଯିବ, କଟକ ଭୁବନେଶ୍ୱର ପ୍ରୋଜେକ୍ଟ ସେପାରେଟ୍ ପ୍ରୋଜେକ୍ଟ, ଏଥିରେ ପାଇପ୍ ଲାଇନ୍ ଆସିକି ଯୋଡ଼ିବାକୁ ସମୟ ଲାଗିବ। ବର୍ତ୍ତମାନ ଯୋଭଳି ଭାବରେ ଦିଆଯାଉଛି ସେଠି କଣ ହଉଛି, କଲୋନୀ ଭିତରେ ଗୋଟେ ଜାଗା ଦିଆଗଲା, ଟିକେ ସାରି ଦିଅନ୍ତୁ ମୋ କଥାଟା ବୁଝି ଦିଅନ୍ତୁ, କଲୋନୀ ଭିତରେ ଜାଗା ଦିଆହେଲା, ସେଠି ଷ୍ଟାଣ୍ଡ ପୋଷ୍ଟ କରିକି ସେଠୁ ଆପଣଙ୍କର ଗ୍ୟାସ ଗଲା, ବର୍ତ୍ତମାନ ସବୁ କଲୋନୀରେ ଦିଆଯାଇପାରିବ। ଏବଂ ରାସ୍ତା ଉପରେ ଯୋଉ ପାଇପ୍ ବିଛିବା ପାଇଁ ଯୋଉ ଜାଗା ଦରକାର, ଆପଣ ଦେଖନ୍ତୁ ଜାଇକା ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି, ତାକୁ ରାଜ୍ୟ ସରକାର ଜାଗା ଯୋଗାଇ ଦେଇପାରୁନାହାନ୍ତି ବୋଲି ଅଧିକାଂଶ ଜାଗାରେ ଦେଖନ୍ତୁ ଆଜି ବି 9 ବର୍ଷର ଜାଇକା ପ୍ରକଳ୍ପ ବି ପଡ଼ିକି ରହିଛି। କିନ୍ତୁ କଥା ହଉଛି ଯେ ପ୍ରକୃତରେ ଯୋଉ କଥା ଉଠୁଛି ଯେ ଆପଣ ଗ୍ୟାସ ଦେଉଛନ୍ତି କିମ୍ବା ପାଣି ଦେଉଛନ୍ତି ସେମାନେ, ଠିକ କଥା, ଭଲ କଥା ଏବଂ ଖୁସିର କଥା, କିନ୍ତୁ କଥା ହଉଛି କଣ୍ଟ୍ରୋଭର୍ସି, କଣ୍ଟ୍ରୋଭର୍ସି ଏବଂ ଟାଇମ, ଯୋଉ ସେମ୍ ଟାଇମକୁ ନେଇକି ଉଦ୍ଘାଟନ କଥା ହଉଛି। ଅବିନାଶ ମୁଁ ଆପଣଙ୍କୁ ବୁଝେଇ ଦେଉଛି, 7 ମାସ ଭିତରେ ଗୋଟେ ବିଷ ତିଆରି ହେଇପାରିଲା, 7 ମାସ ଭିତରେ ଯଦି ରାଜ୍ୟ ସରକାର ଜାଗା ଦେଇଥାନ୍ତେ, ମୁଁ ତ ଆଜି କହୁଛି, ଆଜି ବିଜୁ ଜନତା ଦଳ ବା ରାଜ୍ୟ ସରକାର ବିଜୁ ଜନତା ଦଳ ମାଧ୍ୟମରେ କହୁ ଆମେ ଏଇ ଜାଗା ଦେଲୁ, କେତେ ମାସ ଭିତରେ କରିବ କୁହ, ଓପନଲି କରିକି। ମୁଁ ଆଗା କଥା କହିଲେ ତାଙ୍କ ପ୍ରକଳ୍ପର ପ୍ରୋଜେକ୍ଟର ପଇସା ଏପର୍ଯ୍ୟନ୍ତ ହେଇନି, 2020 ସୁଦ୍ଧା ସେ ପ୍ରକଳ୍ପ ସରିବ ନା, 7ଟି ସିଟି ଏକା ସାଙ୍ଗରେ ଅଛି, ଗୋଟେ ଭୁଲ କଥା ସେ ଇନଫର୍ମେସନ ଦଉଛନ୍ତି ପ୍ରଥମେ। ଦ୍ୱିତୀୟ, ନାଲକୋ ନଗର ସାଙ୍ଗରେ ନାଲକୋ ସହିତ ଯୋଉ ସିଏମ୍ଡି ମାନେ ଯୋଉ ଏମ୍ଓୟୁ କଲେ ନାଲକୋ, ତା ଯୋଉ ପେରିଫେରିଆଲ ଡେଭଲପମେଣ୍ଟ ପଇସା ଅନୁଗୁଳ କିମ୍ବା ଦାମନଯୋଡ଼ରେ ଖର୍ଚ୍ଚ କଲେ ସେ ଲୋକ ଭଲରେ ରହନ୍ତେ, କିନ୍ତୁ ଏଠି ଖାଲି ମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ତାଙ୍କର ଯଦି ମାନେ କେବଳ କରାଯାଇଛି, ଯଦି ତାଙ୍କର ଏତେ କରିବାର ଦରଦ ସେ ଯୋଉ ସାଲିଆ ସାହି ବସ୍ତିରେ କଲେନି, ସାଧାରଣ ଲୋକ ଗରିବ ଲୋକ ଅବିନାଶ ବାବୁ। ଆଉ ଗୋଟେ କଥା, ଯୋଉ ହିସାବ ଦଉଥିଲେ ଏତେ ଲକ୍ଷ ଲୋକଙ୍କୁ ଜାଗା ମାନେ ଯୋଉ ଦେଇଦେଇଛନ୍ତି ଗ୍ୟାସ ଉଜ୍ଜଳା ଯୋଜନାରେ, 17 ଲକ୍ଷ ଲୋକଙ୍କୁ ତାଙ୍କ ହିସାବରେ ଦେଇଛନ୍ତି, ଆପଣ ଯଦି ଜାଣି ରଖିବା ଦରକାର, ମାତ୍ର 15% କୁ ଛାଡିଦେଲେ ବାକି କେହି ସେକେଣ୍ଡ ଥର ଫିଲିଂ କରିବି ରିଫିଲିଂ କରିପାରୁନାହାନ୍ତି, ସେଥିପାଇଁ ସେ କୁହନ୍ତୁ। ଆଉ ଗୋଟେ କଥା, ଯୋଉ ସବସିଡି ବଢେଇ ଦଉଛନ୍ତି ମାନେ କାଟି ଦଉଛନ୍ତି, ଗ୍ୟାସ ରେଟ୍ ବଢିଯାଉଛି, ତା ପାଇଁ କଣ କହୁଛନ୍ତି? ମାନ୍ୟବର ମନ୍ତ୍ରୀଙ୍କର ଯଦି ଏତେ ଚିନ୍ତା ଓଡ଼ିଶାବାସୀଙ୍କ ପାଇଁ ଦେଶବାସୀଙ୍କ ପାଇଁ, ତାହେଲେ ଏଗୁଡ଼ାକ ଯୋଉ କାର୍ଯ୍ୟକ୍ରମ ଆଗକୁ ବଢିବ ନାହିଁ କି, ଯେ କଟକରୁ ଯିବ କିମ୍ବା ଭୁବନେଶ୍ୱରରେ ଯୋଉ କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ ହେଇଛି, ତାଙ୍କର ଯୋଉ ଲକ୍ଷ୍ୟ ତାକୁ ନେଇକି ଆମେ ସନ୍ଦେହ କରୁଛୁ ଯେ କାହିଁକି ନାଲକୋ ନଗର କାହିଁକି ସାଲିଆ ସାହିରେ ତାଙ୍କର ଯଦି କହିଦେବି ନା, ଯୋଉଟା କହିଲେ କାହିଁକି, ମୁଁ ବା ମୂଳରୁ କହିଲି ଆପଣଙ୍କୁ, ଆଜି ମନ୍ତ୍ରୀ କଣ କହିଲେ, ଆପଣ ଜାଗା ଦଉନାହାନ୍ତି, ଆଜ୍ଞା ପବ୍ଲିକ ସେକ୍ଟର ଅଙ୍ଗଟ୍ରେକିର 1 ପଇସା ତା ଦେହରେ ଲାଗିନି, ସେ ଜାଗା ଦେଇଛି, ସବୁ ପଇସା ଗେଲ ଖର୍ଚ୍ଚ କରିବ, ଆଜ୍ଞା ରାଜ୍ୟ ସରକାର କୋଉଠି ପଇସା ଖର୍ଚ୍ଚ କରିବେନି, ଆପଣ ଜାଗା ଦେବେ ଗେଲ ପୁରା ପଇସା ଖର୍ଚ୍ଚ କରିବ। ଏ ପ୍ରୋଜେକ୍ଟର ଯୋଉ ପ୍ରୋଜେକ୍ଟର ପଇସା କଥା ଆପଣ କହୁଛନ୍ତି, ଆଜି ମାନ୍ୟବର ମନ୍ତ୍ରୀ ଘୋଷଣା କଲେ ଟେଣ୍ଡର ପ୍ରକ୍ରିୟା ସରିସାରିଛି, ପାଇପ୍ ପରଚେଜ ହେଇସାରିଛି, କେବଳ କାମ ବାକି ଅଛି, କାମ ଆରମ୍ଭ ହବ, ଆପଣ ଭୁବନେଶ୍ୱରରେ ଜାଗା ଦେଲେନି ବୋଲି। ଏବଂ ମୁଁ ଆଉ ଥରେ କହିବାକୁ ଚାହୁଁଛି, ମ୍ୟାଡମ୍ ଯଦି ଜାଣିନାହାନ୍ତି ଆଉ ଟିକେ ଜାଣନ୍ତୁ, ଏହା ଗୋଟିଏ ପ୍ରକଳ୍ପ ନୁହଁ, କଟକ ଭୁବନେଶ୍ୱର ପାଇପ୍ ଲାଇନିଂ ଗୋଟିଏ ଭିନ୍ନ ପ୍ରକଳ୍ପ, ଏବଂ ବୋକାରୋ ଆଉ ଜଗଦୀଶପୁର ଯୋଉ ସିଏ ହଉଛି ଅଲଗା ପ୍ରକଳ୍ପ, ଦୁଇଟି ଯାକ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ଭିନ୍ନ, ତେଣୁ ଜାଗା ଦେଲେନି କାହିଁକି, ସାଲିଆ ସାହି କହୁଛନ୍ତି ତ ଜାଗା ଦିଅନ୍ତୁ, କାଲି ଆମେ ଆଜ୍ଞା ଶୁଣନ୍ତୁ, ଆଜି ରାଜ୍ୟ ସରକାର କାଲି ଘୋଷଣା କରନ୍ତୁ, ମନ୍ତ୍ରୀ କହିଲା ପରେ ଆମେ ଜାଗା ଦବୁ ଏତିକି ଦିନ ଭିତରେ। କଣ୍ଟ୍ରୋଭର୍ସିର କଥା ଆସୁଛି ଏବଂ ସେ କଥା ମଧ୍ୟ ମ୍ୟାଡମ୍ ସୁଲୋଚନା ଦାସ ଏବଂ ସୁକ୍ତ ମହାପାତ୍ର ମଧ୍ୟ ଉଠାଉଛନ୍ତି, ସୁକ୍ତ ରବିଦାସଙ୍କ ପ୍ରତିକ୍ରିୟା ନେବା, ଗୋଟେ ଛୋଟ ବ୍ରେକ୍ ଯିବା ଯେ ଅଯୋଧ୍ୟାରେ କଣ୍ଟ୍ରୋଭର୍ସି ହଉଛି କି ପ୍ରକଳ୍ପ ହଉଛି ଲୋକଙ୍କ ସୁବିଧା ପାଇଁ ହଉଛି, ଆଗକୁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବାକୁ ପଡ଼ିବ, କିନ୍ତୁ ଛୋଟ ବ୍ରେକ୍ ଯିବା। ବ୍ରେକ୍ ପରେ ସ୍ୱାଗତ, ସୁକ୍ତ ଦାସ କଥା ହଉଛି, ଯେତେବେଳେ ବିଜୁ ଜନତା ଦଳ ଯେତେବେଳେ ସନ୍ଦେହ ପ୍ରକାଶ କରୁଛି ଯେ ଗ୍ୟାସ ପହଞ୍ଚିବା ନେଇ ଏବଂ 2020 କଥା ଉଠାଉଛି, ସେତେବେଳେ ସେମାନେ କହୁଛନ୍ତି ଯେ ଜାଗା ଯୋଗାଇବାର କଥା, ଏବଂ ପାଣି କଥା ଯେତେବେଳେ ସାମ୍ନାକୁ ଆସୁଛି ଯେ 2.5% ଲୋକଙ୍କୁ ପାନୀୟ ଜଳ ଯୋଗାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 761 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଦିଆଯାଇଛି, କାର୍ଯ୍ୟକ୍ରମ କ'ଣ ଫଳ ଶୂନ, ତ ଏ କଥାକୁ କିଭଳି ଦେଖୁଛନ୍ତି, ଗୋଟେ କଣ୍ଟ୍ରୋଭର୍ସିର କଥା ଆସୁଛି। ଦେଖନ୍ତୁ, ଆଜି ଉଭୟଙ୍କ ଯଦି ଯୁକ୍ତି ଆପଣ ଶୁଣିବେ, ଉଭୟଙ୍କ ବକ୍ତବ୍ୟ ଶୁଣିବେ, ଗୋଟିଏ କଥା, ଗୋଟିଏ ଦିନରେ 2ଟା କାର୍ଯ୍ୟକ୍ରମ ହେଉଛି ବୋଲି ଏ ବିବାଦଟା ଟିକେ ଅଧିକ ଜଣାପଡ଼ୁଛି, କିନ୍ତୁ କଥା ହେଉଛି ଉଭୟ କିନ୍ତୁ ସ୍ୱୀକାର କରୁଛନ୍ତି ଯେମିତି ବିଶୁଦ୍ଧ ପାନୀୟ ଜଳ ସେଇଟା ବହୁତ ବଡ଼ ପ୍ରକଳ୍ପ ଯେମିତି ଇସ୍ତଭାର କରିବି, କାରଣ ସବୁ ଲୋକଙ୍କର ଆବଶ୍ୟକତା ଅଛି, ଯେତିକି ଗୁରୁତ୍ୱପୂର୍ଣ୍ଣ
ଇଏ ସେତିକି ଗୁରୁତ୍ୱପୂର୍ଣ୍ଣ ନହେଲେ ମଧ୍ୟ ଯେ ସହରରେ ରହୁଥିବା ଲୋକ ବିଶେଷ ଭାବରେ କଟକ ଭୁବନେଶ୍ୱର ବା ସହରମାନଙ୍କରେ ରହୁଥିବା ଲୋକ ଯେଉଁଟା ପାଇପ୍ ଯୋଗେ ଗ୍ୟାସ୍ ପାଇବେ ଇନ୍ଧନ ଗ୍ୟାସ୍ ପାଇବେ ଏ ଲୋକଙ୍କ ପାଇଁ ଉଦ୍ଦିଷ୍ଟ କଥା ହେଉଛି ଯେ 2009 ମସିହାରେ ଯେ ଚିଠି ଲେଖି ଦେଇଥିଲେ ହେଇଗଲା ତେଣୁ ପରିକଳ୍ପନା ନବୀନ ପଟ୍ଟନାୟକର ଏଇଟା କିଛି ଏଇଟା ଗୋଟେ କେବଳ କଥା କି ଇଏ ଏଇ ବିଷୟ ନେଇକି ମଧ୍ୟ ଗଲା 2-3 ବର୍ଷ ଭିତରେ ଦେଖିବେ ବିଭିନ୍ନ ସମୟ ବିଷୟରେ ଆଲୋଚନା ହେଇଛି ଯେମିତି କହିଲେ ଆଗରୁ ମଧ୍ୟ ଏ ବିଷୟ ବାରମ୍ବାର କୁହାହେଉଛି କିନ୍ତୁ ଆକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଯେଉଁ ଉଦ୍ୟମ ଦରକାର ଆଜି କୁହାହେଉଛି ଯୋଗା ଦେଉନାହାନ୍ତି ମୁଁ କହୁଛି ରାଜ୍ୟ ସରକାର କେନ୍ଦ୍ର ସରକାର କେତେଥର ରାଜ୍ୟ ସରକାରଙ୍କୁ ଲେଖିଛନ୍ତି ଏଇ ଜମି ଯୋଗା ଆମକୁ ଦରକାର କେତେ ଚିଠି ଲେଖିଛନ୍ତି ସେମାନେ କହିବା ଦରକାର ଏଇ ଚିଠି ଲେଖା ହେଇଛି ତୁମେ ଦେଇନ ଏ କଥା ମଧ୍ୟ ଉପସ୍ଥାପିତ ହେବା ଦରକାର ଏହା ଲେଖା ହେଇଛି ଏବଂ ଏହା ହେଉଛି ଯେମିତି କହିଲେ ଆମର ଯେଉଁ ପରିକଳ୍ପନା ହେଇଛି ଯେଉଁ ପ୍ରକଳ୍ପ ହେଇଛି ସେଥିରେ ଜମି ହେଲେ ଆମେ ଦେବୁ ସେହିପରି ଭାବରେ ରାଜ୍ୟ ସରକାର ଯେତେବେଳେ ପାଇପ୍ ଜଳ କଥା କହୁଛନ୍ତି ଅତୀତରେ ପାଇପ୍ ଜଳ ସ୍କିମ୍ରେ କେଉଁ କେଉଁ ଯେମିତି କହିଲେ କେତେ ଟଙ୍କା ପଡ଼ିଛି ଏ ବିଷୟ ନିଶ୍ଚୟ ପ୍ରଶ୍ନ ଉଠିବ ନା ସାର୍ କଥା ହେଉଛି ଏ ଗୋଟିଏ ଦିନ କରିକି ଏ ଦେଖନ୍ତୁ ପୁରା ଏଇଟା ପୁରା ଘଟଣାଟାକୁ ରାଜନୈତିକ ରଙ୍ଗ ଦିଆଯାଉଛି କିନ୍ତୁ ଉଭୟ କାହାକୁ ଛାଡ଼ୁନାହାନ୍ତି ମିଡିଆ ସ୍ପେସ୍ କିମ୍ବା ପଲିଟିକାଲ ସ୍ପେସ୍ ଦେବେ ନାହିଁ ସେ ଦୃଷ୍ଟିକୁ ରାଜୁ କାହିଁକି ଇଏ ଦୁଇଟା ଅଲଗା ଦିନ ହେଇଥିଲା ଆମେ ଏ କଥା କିନ୍ତୁ ସାର୍ କଥା ହେଉଛି ଯେ ବିଜୁ ଜନତା ଦଳ କୌଣସି ସମୟରେ ବା କୌଣସି ପ୍ରକାରରେ ଭାରତୀୟ ଜନତା ପାର୍ଟିକୁ ମାଇଲେଜ୍ ଦେବାକୁ ଚାହୁଁନି କି ଯେତେବେଳେ ଏଠିକାର କଥା କୁହନ୍ତୁ ଆଇଓସିଏଲ୍ର କଥା କୁହନ୍ତୁ ସେଇଭଳି ଦେଖାଯାଇଛି ଯେ ସେତେବେଳୁ ଏମିତି କାର୍ଯ୍ୟକ୍ରମ ଯେ ଆମେ ପ୍ରକୃତରେ ଉଠାଇଥିଲୁ ଆମେ ଏଥିପାଇଁ ଏହା କରିଥିଲୁ ଟିକସ ଛାଡ଼ କରିଥିଲୁ ତ ସେଇ କଥା ଉଠିଛି କି ନାଇଁ ଏକ୍ଜାକ୍ଟଲି ମୋର କଥା ହେଉଛି ଯେହେତୁ ମୋର କହିଲି ଯିଏ ଯେତେ ନୁଚନ୍ତୁ ନା କାହିଁ କଥାଟି ହେଉଛି ଯେ 2019 ପୂର୍ବରୁ ହଠାତ୍ ବିଜେପି ରାଜ୍ୟରେ ଗୋଟିଏ ଦ୍ୱିତୀୟ ଦଳ ଭାବରେ ଠିଆ ହେଉଛି ଚ୍ୟାଲେଞ୍ଜ କରିବାକୁ ଚ୍ୟାଲେଞ୍ଜ କରୁଛି ସବୁ କଥାରେ ଚ୍ୟାଲେଞ୍ଜ କରୁଛି 2019 ବେଳକୁ ସରକାର ଗଠନ କରିବା ସ୍ୱପ୍ନ ମ୍ୟାଡମ୍ ସୁଲୋଚନା ଦାସ ଏ ସମ୍ପର୍କରେ ମତ ରଖିବେ ଯେ ମାଇଲେଜର କଥା ଆସୁଛି ମୁଖ୍ୟ କଥା ରାଜନୀତି ବାବୁ ରାଜନୀତିରେ କୋଉ ରାଜନୈତିକ ଦଳ କାହାକୁ ଚ୍ୟାଲେଞ୍ଜ କରିବ ସମସ୍ତଙ୍କର ଅଧିକାର ଅଛି ଆଗକୁ ଯିବା ପାଇଁ ବଢିବା ପାଇଁ ଚେଷ୍ଟା କରିବେ ଗୋଟେ କଥା କହୁଛି ରବି ଭାଇ ବୋଧ ହୁଏ ଭଲ ଭାବରେ ଜାଣିନାହାନ୍ତି ମୁଁ ସେଇଥିପାଇଁ ଟିକେ କ୍ଲାରିଫାଏ କରିଦେଉଛି ଯୋଉଟା ଗୋଲକ ବାବୁ ବି ଜାଣିନାହାନ୍ତି ଯେ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟ୍ରାଏ କରିନି ବୋଲିକି ଭୁଲ କଥା ମୁଁ ଆପଣଙ୍କୁ 10/5/17 ଆପଣଙ୍କ ମିନିଷ୍ଟ୍ରି ଅଫ୍ ଯେଉଁ ପେଟ୍ରୋଲିୟମ ତାଙ୍କର ଜଏଣ୍ଟ ସେକ୍ରେଟେରୀ ଏଠି ଆପଣଙ୍କର ଗେଲ୍ ଅଫିସିଆଲ ଆଉ ଏଠି ପ୍ରିନ୍ସିପାଲ ସେକ୍ରେଟେରୀଙ୍କ ସାଙ୍ଗରେ ବସିକି ଲ୍ୟାଣ୍ଡ ଆକ୍ୱିଜିସନ୍ ବିଷୟରେ ବିବିଧ ଭାବରେ କଥାବାର୍ତ୍ତା ହେଇଛି ଆଲୋଚନା ହେଇଛି ଏବଂ ତାଙ୍କର ସେଠି ଲ୍ୟାଣ୍ଡର କୌଣସି ପ୍ରୋବ୍ଲେମ୍ ନାହିଁ କଲେକ୍ଟର ମଧ୍ୟ ଯେଉଁ କନ୍ସର୍ଣ୍ଣ ଜିଲ୍ଲାଗୁଡ଼ିକର କଲେକ୍ଟର ମଧ୍ୟ ସେଠି ଉପସ୍ଥିତ ଥିଲେ ଜିଏ ଡିପାର୍ଟମେଣ୍ଟ କାହିଁକି କହିଛନ୍ତି ଅଲଗା କଥା ଆପଣଙ୍କ ପାଖରେ ପେପର ଅଛି ଆପଣ ଯଦି ଚାହିଁବେ ସେ ପେପରର କପି ମଧ୍ୟ ଆମେ ଜାଗା ପାଇଁ ପ୍ରୋବ୍ଲେମ୍ ନାହିଁ ଏ କଥା ଏଇଠି ଆପଣ ଦେଖିକି କ୍ଲିୟର କରନ୍ତୁ ଆପଣ ସଦ କଥା କହିକି ଶୁଣନ୍ତୁ ଲ୍ୟାଣ୍ଡ ନେଇକି କୌଣସି ଲ୍ୟାଣ୍ଡ ଆକ୍ୱିଜିସନ ନେଇକି କୌଣସି ପ୍ରୋବ୍ଲେମ ଆପଣ ଦେଲାନି କାହିଁକି ଆପଣଙ୍କର ଅସୁବିଧା ହେଇନି ତା ମାନେ କଲେକ୍ଟର ଥିଲେ ଜିଏ ଡିପାର୍ଟମେଣ୍ଟର ଅଫିସିଆଲ ଥିଲେ ଏବଂ କନ୍ସର୍ନ ଡିଷ୍ଟ୍ରିକ୍ଟର କଲେକ୍ଟର ଥିଲେ ଲ୍ୟାଣ୍ଡ ନେଇକି କଥାବାର୍ତ୍ତା ହେଇଗଲା ତାପରେ ଯଦି ଆପଣ ମହାପାତ୍ର ତଥ୍ୟକୁ ନେଇକି ଅନେକ ସମୟରେ ଗଣ୍ଡଗୋଳ ହୁଏ ଏବଂ କେନ୍ଦ୍ରୀୟ ଅନୁଦାନକୁ ନେଇ ସବୁବେଳେ କେନ୍ଦ୍ରୀୟ ଅନୁଦାନକୁ ନେଇକି ସବୁବେଳେ କେନ୍ଦ୍ରୀୟ ଅନୁଦାନକୁ ନେଇକି ହଉଛି ଯେ ଆପଣ ଗୋଟେ ତଥ୍ୟ ସିଏ ଗୋଟେ ତଥ୍ୟ ଦଉଛନ୍ତି ତା ଭିତରେ ଲୋକଟେ କେମିତି କ୍ଲିୟର ହବ ସୁକ୍ତ ଗୋଲକ ମହାପାତ୍ର ଲାଷ୍ଟ କମେଣ୍ଟ ମୋ ପାଖରେ 10 ମିନିଟ୍ 10 ସେକେଣ୍ଡ ଦେଖନ୍ତୁ ଆଜ୍ଞା ଆଜି ବି ଯୋଉ ମୁଖ୍ୟମନ୍ତ୍ରୀ ଗଲେ କଟକରେ ପାନୀୟ ଜଳ ପ୍ରକଳ୍ପ କରିବା ପାଇଁ 17 ବର୍ଷ ପରେ କଟକରେ 135 MLD ପାଣିର ଆବଶ୍ୟକ ଆଜି ମୋଟେ ଯୋଗାଉଛନ୍ତି 99 MLD କ'ଣ ପାଇଁ 17 ବର୍ଷ ପରେ ଆପଣ ଯାଉଛନ୍ତି ସେଠିକି ପାଣିର ପ୍ରକଳ୍ପ ଉଦ୍ଘାଟନ କରିବେ କଟକକୁ ଆପଣ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 17 ବର୍ଷ ଶାସନ କଲା ପରେ ମୋଟେ 2.5% ହାଉସ ହୋଲ୍ଡକୁ ଆପଣ ପାଣି ଯୋଗାଇ ପାରିଛନ୍ତି ଆପଣ ମନେ ପକାଇ ଦେବାକୁ ମୁଁ ଚାହୁଁଛି ଯେତେବେଳେ କଟକରେ ଆପଣ ଜଣ୍ଡିସରେ ଲୋକ ମଲେ 31/1/2006 ସରକାର କହିଲେ
500 किलोमीटर पुराना पाइपलाइन पे 152 कोटी टा खर्च हम कौन है पर्यटन मुख्यमंत्री कथा कौन है रहा तेणु आम जो कथ कौ मिछुआर धुआ ये हूँ मिछुआर धुआर उपकरण केन्द्र सरकार 766 कोटी टंका देलापर सरकार कम कर राज्य बस कथा जमी जगे ये जगे पार ना 17 वर्ष पर कटक धन्यवाद मैडम सुलोचना दास युक्त महापात्र एवं वरिष्ठ सामाजिक युक्त रविदास तथ्य को नहीं सब वितर्क जारी रही ओडिशा राजनीति में यह सरगरम होती गोटे जनसाधारण कमी क्लीयर हम से प्रकृत में कौ तथ्य सत्य और कौ तथ्य सत्यता अच्छी यह वितर्क सब रही माइलेज कथा सामना को आसूगी जितेबाला आज पानी प्रसंग उठला गैस प्रसंग उठला गैस उठले पा उठू तो एक प्रकृत में नीतिदिनिया घटना होगा कि ओडिशा राजनीति में गोटे पर गोटे बोझ दिनिया भाई कार्यक्रम जारी रही वर्तमान ओडिशा राजनीति में प्रकृत में जनता जनार्दन निर्धारण करेंगे जे कहा पाखरे किए गैस पहुंचू कि पानी पहुंचू बा एथरे विलंब करी एवं आगो को ये कार्य त्वरावित हो पारु के समय पर निर्भर करू एवं जनता जनार्दन जनादेश जरिया रे ए कथा प्रमाणित करिवे बा कोउ दल पर भरोसा आछी बा आगो को क्षमता रे देखबा को चाहुचंती ता जनता जनार्दन निर्णय करी समय होची प्राइम डिबेट को इंटरप्ट नमस्कार।